ସୁସ୍ୱାଗତମ ପିଲାମାନେ। ଲକଡାଉନ୍ ସମୟର ଏହି ଅନଲାଇନ୍ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ଆମ ସାହିତ୍ୟ ବହିର ବନବାଣୀ ବିଷୟଟିକୁ ପଢ଼ିବା, ଯାହାର ଲେଖକ ହେଉଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଯିଏକି 1877 ମସିହାରେ ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟସ୍ଥ ସୁଆଣ୍ଡୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରି ସେ ବହୁବାର କାରାବରଣ କରିଥିଲେ। ଏଥିସହିତ ସେ ସାହିତ୍ୟ ସାଧନାରେ ତାଙ୍କର ଜୀବନର ଅଧିକାଂଶ ଅଂଶ କଟେଇଥିଲେ। ସତ୍ୟବାଦୀ ବନବିଦ୍ୟାଳୟ, ସତ୍ୟବାଦୀ ପତ୍ରିକା ଓ ଦୈନିକ ସମ୍ବାଦପତ୍ର ସମାଜର ସେ ପ୍ରତିଷ୍ଠାତା ଥିଲେ। ଉତ୍କଳମଣି ନାମରେ ସେ ଓଡ଼ିଶାରେ ଚିରପରିଚିତ। ତାଙ୍କ ରଚିତ ପୁସ୍ତକ ଗୁଡ଼ିକ ହେଲା ବନ୍ଦୀର ଆତ୍ମକଥା, କାରାକବିତା, ଧର୍ମପଦ ଓ ଗୋମାହାତ୍ମ୍ୟ। ଆଜି ଆମେ ଲେଖକ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ବନବାଣୀ ବିଷୟଟିକୁ ପଢ଼ିବା। ଭାରତୀୟ ସଂସ୍କୃତି ତଥା ସଭ୍ୟତାର ବିକାଶ ଦିଗରେ ଅରଣ୍ୟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯୋଗୀ ଋଷିମାନେ ଏହି ଅରଣ୍ୟରେ ଆଶ୍ରମ ସ୍ଥାପନ କରି ସାଧନାରତ ଥିଲେ। ଅରଣ୍ୟ ଥିଲା ଭାରତୀୟ ଶିକ୍ଷା କେନ୍ଦ୍ରର ପୀଠସ୍ଥଳୀ। ବହୁ କାବ୍ୟ କବିତାରେ ଅରଣ୍ୟର ଦର୍ଶନ ଦେଖିବାକୁ ମିଳେ। ଆଜି ଅରଣ୍ୟ ଲୋପ ପାଇଥିଲେ ମଧ୍ୟ ତା'ର ସ୍ମୃତି ଭାରତୀୟଙ୍କ ମନରୁ ଲୋପ ପାଇନାହିଁ। ବନବାଣୀ ହିଁ ଭାରତର ବାଣୀ, ଏହା ଲେଖକ ଏଠାରେ ଦର୍ଶାଇଛନ୍ତି। ଏହାର ପୁନରୁଦ୍ଧାର କରାଯିବା ଆବଶ୍ୟକ। ଏହା ହିଁ ଉକ୍ତ ବନବାଣୀ ବିଷୟର ମୁଖ୍ୟ ଆଧାର। ତେବେ ଆଜି ଆମେ ପଢ଼ିବା ବନବାଣୀ। ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ପାଶ୍ଚାତ୍ୟ ଦେଶର ପ୍ରଭାବଶାଳୀ ବ୍ୟକ୍ତିମାନେ ଅଧିକାଂଶ ସହରରେ ଲାଳିତ ପାଳିତ ନହେଲେ ମଧ୍ୟ ସେମାନଙ୍କ ଜୀବନର କାର୍ଯ୍ୟକ୍ଷେତ୍ର ପ୍ରଧାନତଃ ସହର। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ବର୍ତ୍ତମାନ ଭାରତ ଯାହା ହେଉନା କାହିଁକି, ଆବାହମାନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଓ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ଭାରତର ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଇଥିଲା, ଅଦ୍ୟାପି ଯାହା ଭାରତୀୟ ସଭ୍ୟତାର ମୂଳ ଭିତ୍ତି ରୂପେ ବିଦ୍ୟମାନ, ସେ ସମସ୍ତର ଆବିର୍ଭାବ ବନ ପ୍ରଦେଶରେ। ଯେଉଁ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଅଦ୍ୟାପି ଭାରତ ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଇଥାଏ, ଅରଣ୍ୟ ହିଁ ସେମାନଙ୍କର ଅଧିଷ୍ଠାନ ଏବଂ ସାଧନାର ପୀଠ ଥିଲା। ବାଲ୍ୟାବସ୍ଥାରେ ଭାରତର ସନ୍ତାନମାନେ ଏହିଠାରେ ଆର୍ଯ୍ୟ ଋଷିମାନଙ୍କର ଚରଣ ତଳେ ବସି ଶିକ୍ଷାଲାଭ କରୁଥିଲେ। ଏମନ୍ତକି ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ ରାଜ୍ୟ ଧନସମ୍ପଦ ପରିତ୍ୟାଗ କରି ମୁନିବନ ତରୁଛାୟାର ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମଣୁଥିଲେ। ଭାରତର କାବ୍ୟ, ନାଟକ, ପୁରାଣ ଆଦିରେ ଅରଣ୍ୟର ଗୌରବ ବିଶେଷ ଭାବରେ ପ୍ରକଟିତ ହୋଇଛି। ଶକୁନ୍ତଳା, କୁମାର ସମ୍ଭବ, ଉତ୍ତର ରାମଚରିତ ପ୍ରଭୃତି ଉତ୍କୃଷ୍ଟ ଓ ସୁନ୍ଦର ସାହିତ୍ୟରେ ବନପ୍ରଦେଶ ଚିତ୍ରିତ କରାଯାଇଛି ଏବଂ ସେଠାରେ ଘଟଣା ସକଳର ଯେପରି ସନ୍ନିବେଶ କରାଯାଇଛି, ତାହା ହୋଇନଥିଲେ ସେଥିରେ କବିଙ୍କର ପୂର୍ଣ୍ଣପ୍ରାଣତା ପ୍ରକାଶ ପାଇଥାନ୍ତା କି ନା ସନ୍ଦେହ। ଭାରତୀୟ ଭାବୁକମାନେ କାଳେ କାଳେ ପ୍ରକୃତିକୁ ପବିତ୍ର ପ୍ରେରଣାର ମୂଳ ନିଦାନ ବୋଲି ଗ୍ରହଣ କରିଛନ୍ତି। ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ସେମାନେ ପ୍ରକୃତି ସହିତ ଏହି ଘନିଷ୍ଠ ମିଳନ ଦ୍ୱାରା ବିଶ୍ୱପ୍ରାଣରେ ନିଜ ପ୍ରାଣ ଏବଂ ନିଜ ପ୍ରାଣରେ ବିଶ୍ୱପ୍ରାଣକୁ ଅନୁଭବ କରିପାରୁଥିଲେ। ମହାକାବ୍ୟରେ ଯେଉଁ ସବୁ ମହାପୁରୁଷମାନଙ୍କର ଆଲେଖ୍ୟ ଦିଆଯାଇଛି, ସେମାନେ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଏବଂ ସାଧନା ନିମନ୍ତେ ଦୀର୍ଘକାଳ ଅରଣ୍ୟରେ ଅତିବାହିତ କରୁଥିଲେ। ରାମଚନ୍ଦ୍ରଙ୍କୁ ଅଯୋଧ୍ୟାରେ ସିଂହାସନରେ ବସାଇବା ପୂର୍ବରୁ କବିବର ବାଲ୍ମୀକି ଘଟଣାର ଏପରି ସନ୍ନିବେଶ କରିଛନ୍ତି ଯେ ଅରଣ୍ୟ ପ୍ରଦେଶର ତାଙ୍କୁ 14 ବର୍ଷ କାଳ ନାନାବିଧ ଦୁଃଖ ଦୁର୍ବିପାକ ଭୋଗିବାକୁ ପଡ଼ିଛି। ଏହା ଅବଶ୍ୟ ନିରୁଦ୍ଦେଶ୍ୟ ନୁହେଁ,
କାରଣ ଏହିଭଳି ଅବସ୍ଥାରେ ନ ପଡ଼ିଲେ ଜୀବନର ବାସ୍ତବିକତା ସମ୍ବନ୍ଧେ ମନୁଷ୍ୟର ଯଥାର୍ଥ ଜ୍ଞାନ ଜନ୍ମେ ନାହିଁ। ମହାଭାରତରେ ପଞ୍ଚୁପାଣ୍ଡବଙ୍କୁ ମଧ୍ୟ ରାଜ୍ୟଲାଭ ପୂର୍ବରୁ ଅଜ୍ଞାତ ବନବାସରେ ଏହିପରି ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଛି। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଭାବୁକ କାନରେ କି ନୀରବ ବାଣୀ କହୁଥିଲେ। ପବନର ସନସନ ଶବ୍ଦ, ନଦୀର କଳକଳ ନାଦ ଏବଂ ବିହଙ୍ଗ କୂଳର କୋଳାହଳ ସେମାନଙ୍କ ପ୍ରାଣରେ କି ଅପୂର୍ବ ଭାବ ଜନ୍ମାଉଥିଲେ ଯେ ସେମାନେ ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଏତେ ଅନୁଭବ କରିଥିଲେ। ଆଜି ଅବଶ୍ୟ ସେଦିନ ନାହିଁ। ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ସେ ଋଷି ଆଶ୍ରମ ନାହିଁ। ଶତ ଶତ ଶିଷ୍ୟଙ୍କର ବେଦଧ୍ୱନିରେ ବନ ପ୍ରଦେଶ ମୁଖରିତ ହେଉନାହିଁ। ସହସ୍ର ସହସ୍ର ବର୍ଷ ପୂର୍ବରୁ ସେ ସ୍ମୃତି ଏବେ ସୁଦ୍ଧା ଭାରତବାସୀଙ୍କ ହୃଦୟରୁ ଏକାବେଳକେ ଲୁପ୍ତ ହୋଇନାହିଁ କିମ୍ବା ଏହା କେବେ ବିଲୁପ୍ତ ହେବାର ନୁହେଁ। ବନବାଣୀ ହିଁ ଭାରତର ବାଣୀ। ଏହା ହିଁ ଏ ଦେଶର ସଭ୍ୟତାର ବିଶେଷତ୍ୱ। କୌଣସି ବିଶେଷତ୍ୱ ଲୋପ ପାଇବାର ଅର୍ଥ ସେ ଦେଶ ବା ଜାତିର ବିଲୟ। ଆମମାନଙ୍କର ଅନ୍ୟାନ୍ୟ ଲୁପ୍ତପ୍ରାୟ ଜାତୀୟ ବିଶେଷତ୍ୱ ପରି ଏ ବିଶେଷତ୍ୱ ଆଡ଼କୁ କ୍ରମେ ଚିନ୍ତା ଫେରିଛି ଏବଂ ଏହାର ପୁନରୁଦ୍ଧାରର ଆଶା ଅନେକଙ୍କ ହୃଦୟରେ ବର୍ତ୍ତମାନ ଜାଗିଅଛି। ତେବେ ପିଲାମାନେ, ଆମ ସଭ୍ୟତା ଯେ ଅରଣ୍ୟକୁ କେନ୍ଦ୍ର କରି ଗଢ଼ି ଉଠିଛି ତାହା କହିବା ବାହୁଲ୍ୟ ମାତ୍ର। ପୂର୍ବକାଳରେ ଛାତ୍ରମାନେ ଆଶ୍ରମରେ ରହି ଶିକ୍ଷାଲାଭ କରୁଥିଲେ ଏବଂ ମୁନି ଋଷି ଓ ମହାପୁରୁଷମାନେ ଅରଣ୍ୟକୁ ହିଁ ନିଜର ସାଧନା ଓ ସିଦ୍ଧିର ସ୍ଥାନ ରୂପରେ ବିବେଚନା କରୁଥିଲେ। ଅରଣ୍ୟ ସଭ୍ୟତାର ମୂଳ ଭିତ୍ତି ଥିଲା। ଅରଣ୍ୟ ସଭ୍ୟତା ହିଁ ଆମ ଦେଶର ମୂଳ ଭିତ୍ତି ଥିଲା ଏବଂ ଏହି ବନ ପ୍ରଦେଶରେ ହିଁ ସମସ୍ତ ତତ୍ତ୍ୱ ଆବିର୍ଭୂତ ହୋଇଥିଲା। ରାଜାମାନେ ଜୀବନର ଶେଷ ଦଶାରେ ବା ଅନ୍ତିମ ସମୟରେ ରାଜ୍ୟ ଧନ ସମ୍ପଦ ଛାଡ଼ି ଏହି ଅରଣ୍ୟରେ ଥିବା ଋଷିମୁନିଙ୍କର ଆଶ୍ରମକୁ ଯାଉଥିଲେ ଏବଂ ସେମାନଙ୍କର ଆଶ୍ରିତ ହୋଇ ନିଜ ଜୀବନକୁ ଧନ୍ୟ ମନେ କରୁଥିଲେ। ସେହିଭଳି ଭାରତୀୟ କବି ଓ ନାଟ୍ୟକାର ଓ ଭାବୁକମାନେ ତାଙ୍କର ବିଭିନ୍ନ କାବ୍ୟ, କବିତା ଓ ପୁରାଣ ଆଦି ଏହି ଅରଣ୍ୟକୁ ନେଇ ହିଁ ବର୍ଣ୍ଣନା କରିଛନ୍ତି। ଯଦି ଆମେ ଦେଖିବା ମହାକବି କାଳିଦାସଙ୍କର ଶକୁନ୍ତଳା, କୁମାର ସମ୍ଭବମ୍, ଉତ୍ତର ରାମଚରିତ ଇତ୍ୟାଦି ସାହିତ୍ୟରେ ପ୍ରକୃତିର ବା ବନପ୍ରଦେଶର ଚିତ୍ର ସନ୍ନିବେଶିତ ହୋଇଛି। କବିମାନେ ଏବଂ ଭାବୁକମାନେ ଅରଣ୍ୟରେ ହିଁ ପ୍ରେରଣା ଲାଭ କରୁଥିଲେ ଏବଂ ଅରଣ୍ୟ ବା ପ୍ରକୃତିକୁ ସେମାନେ ନିର୍ଜୀବ ବା ଜଡ଼ ବୋଲି ମନେ କରୁନଥିଲେ। ସେମାନେ ସେଥିରୁ ଜୀବସତ୍ତାର ବା ଅନେକ ଭାବନାର କେନ୍ଦ୍ର ଥିଲା ଏବଂ ସେମାନେ ସେହି ବନ ପ୍ରଦେଶରୁ ହିଁ ପାଉଥିଲେ ଏବଂ ପ୍ରେରଣା ପାଇ ସେ ତାଙ୍କର ଲେଖନୀକୁ ଚାଳନା କରୁଥିଲେ ଏବଂ ନିଜ ପ୍ରାଣରେ ବିଶ୍ୱପ୍ରାଣ ଏବଂ ବିଶ୍ୱପ୍ରାଣରେ ନିଜ ପ୍ରାଣକୁ ଅନୁଭବ କରୁଥିଲେ। ମହାପୁରୁଷମାନେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଏବଂ ସାଧନା ନିମନ୍ତେ ଦୀର୍ଘକାଳ ଅରଣ୍ୟରେ ହିଁ ଅତିବାହିତ କରୁଥିଲେ। ଯଦି ଆମେ ଆମ ପୁରାଣକୁ ଫେରିଯିବା ତାହେଲେ ରାମଚନ୍ଦ୍ର ଅଯୋଧ୍ୟା ସିଂହାସନରେ ବସିବା ପୂର୍ବରୁ 14 ବର୍ଷ ବନ ମଧ୍ୟରେ ବିଭିନ୍ନ ଦୁଃଖ ଦୁର୍ବିପାକ ଭୋଗ କରିଥିଲେ ଏବଂ ସେହିଭଳି ଅବସ୍ଥାରେ ପଡ଼ି ସେ ଜୀବନର ବାସ୍ତବିକତାକୁ ଅନୁଭବ କରିଥିଲେ ଏବଂ ପୁରୁଷୋତ୍ତମ ରାମଚନ୍ଦ୍ରରେ ପରିଣତ ହୋଇଥିଲେ। ତେଣୁକରି ଅରଣ୍ୟରେ ହିଁ ମନୁଷ୍ୟର ଯଥାର୍ଥ ଜ୍ଞାନ ଜନ୍ମଲାଭ କରିଥାଏ। ମହାଭାରତରେ ମଧ୍ୟ ପଞ୍ଚୁପାଣ୍ଡବଙ୍କୁ ରାଜ୍ୟ ଲାଭ କରିବା ପୂର୍ବରୁ ଅଜ୍ଞାତ ବନବାସରେ ଦୀର୍ଘଦିନ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଛି। ଅରଣ୍ୟର ତରୁଲତାମାନେ ଭାରତୀୟ ଭାବୁକମାନଙ୍କ କାନରେ ଯେମିତିକି ନୀରବରେ ବିଭିନ୍ନ ବାଣୀ ଶୁଣାଇଛନ୍ତି ଏବଂ ସେମାନଙ୍କ ପ୍ରାଣରେ ଅପୂର୍ବ ଭାବ ଜନ୍ମାଇଛନ୍ତି। ସେଇଥିପାଇଁ ସେମାନେ ବନସ୍ପତିର ମାହାତ୍ମ୍ୟ ନିଜ ପ୍ରାଣରେ ଅନୁଭବ କରୁଥିଲେ। ଅବଶ୍ୟ ଆଜି ସେହିଭଳି ଦିନ ନାହିଁ। ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବିଦେଶ ବା ପାଶ୍ଚାତ୍ୟ ଅଭିମୁଖୀ ହୋଇଛି। ଆଜି ସେ ଋଷି ଆଶ୍ରମ ନାହିଁ କି ବନ ପ୍ରଦେଶରେ ଶିଷ୍ୟମାନଙ୍କର ବେଦଧ୍ୱନି ମୁଖରିତ ହେଉନାହିଁ। କିନ୍ତୁ
ଆମେମାନେ ଯେ ଅରଣ୍ୟ ସଭ୍ୟତାକୁ ଭୁଲି ଯାଇଛନ୍ତି ତାହା ନୁହେଁ ବା ଆମେ ତାହା ଭୁଲି ପାରିବା ନାହିଁ। ବନବାଣୀ ହିଁ ଭାରତର ବାଣୀ। ସେଇ ବନ ପ୍ରଦେଶରେ ହିଁ ଭାରତର ସତ୍ତା ଆଜି ଯାଏ ରହିଛି। ଯଦି ଭାରତର ବାଣୀର ବିଶେଷତ୍ୱ ଲୋପ ପାଇଯାଏ ତାହେଲେ ଦେଶ ଏବଂ ଜାତିର ବିଲୁପ୍ତ ହେବ। ଭାରତୀୟଙ୍କର ବିଶେଷତ୍ୱ ପୁଣି ଥରେ ପୁନରୁଦ୍ଧାର ହେବ ଏହି ଆଶା ଆଜି ଆଧୁନିକ ମଣିଷମନରେ ମଧ୍ୟ ଜନ୍ମିଛି। ତେଣୁକରି ଭାରତର ସଭ୍ୟତାର କେନ୍ଦ୍ର ବା ଅରଣ୍ୟ ହିଁ ଭାରତୀୟ ସଭ୍ୟତାର କେନ୍ଦ୍ର, ଏହା ଯୁଗେ ଯୁଗେ ରହିବ।